ଜାବଡେକରଙ୍କ ମନ୍ତବ୍ୟ ଉପରେ ବିଜେଡି ନିଜର ପ୍ରତିକ୍ରିୟା ରଖୁଛି, ଆସନ୍ତୁ ଶୁଣିନେବା। ଏଇଟା ହଉଛି ଦୁର୍ଭାଗ୍ୟ ଓଡ଼ିଶାର ଯେ କେନ୍ଦ୍ରର ଗୋଟିଏ କେନ୍ଦ୍ରୀୟ ୟୁନିଭର୍ସିଟି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା ନାମକ କୋରାପୁଟରେ ଯେଉଁ ଅବହେଳାର ଶିକାର ହଉଛି ବୋଧେ ଶ୍ରୀ ଜାବଡେକର ଯେତେ ଓଡ଼ିଶା ଭ୍ରମଣ କରୁଛନ୍ତି ଭୁବନେଶ୍ୱର କଟକ ବିଷୟରେ ବେଶୀ କଥା ହଉଛନ୍ତି ଟିକେ କୋରାପୁଟ ବି ଯାଆନ୍ତୁ ଏବଂ ସେଇଠି ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାର କ'ଣ ଅବସ୍ଥା ଅଛି ଯେଉଁଟା ତାଙ୍କର ମନ୍ତ୍ରାଳୟ ଅଣ୍ଡରରେ ଆସେ ସେଟାକୁ ବି ଆଜ୍ଞା ଟିକେ ଦେଖନ୍ତୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେଇଠି ଗତ 8 ବର୍ଷ ମଧ୍ୟରେ ଜଣେ ହେଲେ ଫୁଲ୍ ପ୍ରଫେସର ନାହାନ୍ତି ଏବଂ କିଛି ଜଣ ଆସିଷ୍ଟାଣ୍ଟ ପ୍ରଫେସର କାମଚଳା ଭାବରେ କାମ କରୁଛନ୍ତି। ଏଇଟା ହେଉଛି ବାସ୍ତବ ସ୍ଥିତି କେନ୍ଦ୍ରୀୟ ଶାସିତ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଯେଉଁଟା ଓଡ଼ିଶାର ଏକମାତ୍ର। ସେଇଠି ପ୍ରଶ୍ନ ଶ୍ରୀ ଜାବଡେକରଙ୍କୁ ଶସ୍ତା ରାଜନୀତି କରିବା ଭଲ କଥା ତାଙ୍କ ପକ୍ଷରେ, କିନ୍ତୁ କେବେ କେବେ ବିକାଶର ରାଜନୀତି କଲେ କିଛି ଖରାପ ହେବ ନାହିଁ। ଅଭି ପ୍ରସଙ୍ଗ ଉପରକୁ ଆସିବା, ଯାହା ଯାହା ସେ ମତ ରଖିଛନ୍ତି, ପ୍ରଥମ ମତଟି ସେ ଯେଉଁ ରଖିଛନ୍ତି ତାର ସ୍ପଷ୍ଟ ହେଉଛି କି ସେ ଜାଣିନାହାନ୍ତି ବୋଧେ ଓଡ଼ିଶାରେ କେତେ ଗୁଣା ଆପଣଙ୍କର ୱାଟର ସପ୍ଲାଏ ବଢ଼ିଯାଇଛି। ପାଣି ଯେଉଁ ସଞ୍ଚାର କରାଯାଉଛି, ପାଣି ସପ୍ଲାଏ ଯେଉଁ ରହୁଛି, ଏ ପାଣି ସପ୍ଲାଏ ଆଜ୍ଞା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ଠାରୁ ଯଥେଷ୍ଟ ଅଧିକ ଓଡ଼ିଶାରେ। ଟିକେ ତଥ୍ୟ ପ୍ରମାଣ ନେଇକି ଆସନ୍ତୁ, ଖାଲି ବାହାସ୍ଫୋଟ ମାରିବା ପାଇଁ ଅସତ୍ୟ କହିବା ପାଇଁ ଏତେ କାହିଁକି ବ୍ୟାକୁଳ ଶ୍ରୀ ଜାବଡେକର, ସେ ନିଜେ ଦେଖନ୍ତୁ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ କେତେ ଗୁଣାରେ ଆଜ୍ଞା ଓଡ଼ିଶାର ପଛରେ ପଡ଼ିଯାଇଛନ୍ତି। ସେ ଏ ପ୍ରକାର ବୃଥା ବାହାସ୍ଫୋଟ ମାରିବା ଆଗରୁ, ଅସତ୍ୟ କହିବା ଆଗରୁ ଟିକେ ନିଜ ତଥ୍ୟ ବି ଦେଖିଦେଲେ କିଛି ଖରାପ ହେବନି। ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ସେ କହିଛନ୍ତି, ଏଇଠି ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ ଯେ ଚିଟ୍ଫଣ୍ଡ ସ୍କାମ୍ ବିଷୟରେ ଯେଉଁ ସେ ଆଲୋଚନା କରିଛନ୍ତି, ଚିଟ୍ଫଣ୍ଡ ଦୁର୍ନୀତି ପାଇଁ ସିବିଆଇକୁ ତଦନ୍ତ ଭାର ଦିଆଯାଇଥିଲା। ଏଇଠି ପ୍ରଶ୍ନ ହେଉଛି କି ଏତିକି ବର୍ଷ ଭିତରେ ତ ସିବିଆଇ ବାଟବଣା ହେଇଗଲା, କିନ୍ତୁ ଲାଗୁଛି ଏମିତି ଯେତେଥର ଶ୍ରୀ ଜାବଡେକର ଆସୁଛନ୍ତି ସିବିଆଇର ମୁଖପାତ୍ର ସାଜିକି ଆସୁଛନ୍ତି କି? ଗତଥର ଆସିଥିଲେ କହିଲେ ସିବିଆଇ ଚିଠା ପ୍ରସ୍ତୁତ କରୁଛି, ଗତଥର କହୁଥିଲେ କି ସିବିଆଇ କାହା ପାଖକୁ ବାନ୍ଧିବ ସେ ଜାଣିଗଲେଣି। ତ ସିବିଆଇ ତାଙ୍କ ପାଖରେ ଉତ୍ତରଦାୟୀ କି ନା ସେ ଡିଜି ପୋଲିସ ଅଛନ୍ତି ଆପଣଙ୍କ ସିବିଆଇର? ଏବଂ ଆଉ ଗୋଟିଏ ବିଷୟରେ ସେ ଗୋଟେ ଫଟୋ ଦେଖେଇଥିଲେ, ଆମ ପାଖରେ ବି ଅନେକ ଫଟୋ ଅଛି। କେଉଁ ଫଟୋ ନା ଗୁଜରାଟର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଶ୍ରୀ ନରେନ୍ଦ୍ର ମୋଦି କେଉଁ ଚିଟ୍ଫଣ୍ଡ ଜମା ଯେଉଁ ଚିଟ୍ଫଣ୍ଡ ମାଲିକମାନଙ୍କୁ ପୁରସ୍କାର ଦେଉଛନ୍ତି ଗୁଜରାଟରେ, ଆଜ୍ଞା ସେଇ ଫଟୋ ଆମେ ଆଣିକି ଦେଖେଇବୁ କି? ସ୍ୱୀକାର କରିବେ ତ ଯେଉଁ ପ୍ରକାର ଭାବରେ ଚିଟ୍ଫଣ୍ଡ ମାଲିକଙ୍କ ସହିତ ଯେ 10,000 କୋଟି ଚିଟ୍ଫଣ୍ଡରେ ଧରା ପଡ଼ିଥିଲେ, ଜେଲ୍ ଯାଇଥିଲେ, ଆଜ୍ଞା ତାଙ୍କ ସହିତ ତ ଅନେକ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନଙ୍କର ହାତ ମୁହଁ ରହିଛି। ଶ୍ରୀ ଏଲ୍ କେ ଆଡ଼ୱାନୀଙ୍କର ଫଟୋ ଅଛି, ଶ୍ରୀମତୀ ସୁଷମା ସ୍ୱରାଜଙ୍କର ଫଟୋ ଅଛି, ସେ ଚିଟ୍ଫଣ୍ଡ ମାଲିକଙ୍କର ସେ ଫଟୋ ଗୁଡ଼ାକ ଆଜ୍ଞା ଆମେ ଭାରତୀୟ ଜନତା ପାର୍ଟିକୁ ଏବଂ ଶ୍ରୀ ଜାବଡେକରଙ୍କୁ ଦେଖେଇବୁ ନା ସେ ନିଜେ ଜାଣିଛନ୍ତି ନା ଜାଣିଶୁଣିକି ଅଜଣା ଭଳିଆ ବ୍ୟବହାର କରୁଛନ୍ତି? ତ ଏଥିପାଇଁ ଶସ୍ତା ରାଜନୀତିକୁ ଯାଆନ୍ତୁ ନାହିଁ। ଯଦି ସତରେ ଚାହୁଁଛନ୍ତି କି କିଛି ଭଲ ହଉ, ତାହେଲେ କି ସିବିଆଇକୁ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ ଦିଅନ୍ତୁ, ସିବିଆଇ ଗୋଟେ ରାଜନୈତିକ ଅସ୍ତ୍ର କରି ବ୍ୟବହାର କରିବା ବନ୍ଦ କରନ୍ତୁ ଶ୍ରୀ ଜାବଡେକର। ତୃତୀୟ ପ୍ରସଙ୍ଗରେ ସେ କହିଲେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ପ୍ରୋଗ୍ରାମ ଗୁଡ଼ିକ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛି। ଏଇଟା ହାସ୍ୟାସ୍ପଦ ବିଷୟ। ଶ୍ରୀ ଜାବଡେକର ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ଜାଣିଛନ୍ତି ପ୍ରତ୍ୟେକଟି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ଗୋଟେ ଗାଇଡ୍ଲାଇନ୍ ରହିଛି, ସେ ଗାଇଡ୍ଲାଇନ୍ ମାଧ୍ୟମରେ ସେ ସ୍କିମ୍ଟି ଚାଲେ। ଯଦି ସେ ଗାଇଡ୍ଲାଇନ୍ରେ କୌଣସି ବ୍ୟତିକ୍ରମ ହେଇଛି, ଆଜ୍ଞା କେନ୍ଦ୍ର ସରକାର ତ ଭଲ ଭାବରେ ଜାଣିଥିବେ, ଏଥିରେ କ'ଣ ଶ୍ରୀ ଜାବଡେକର ଜାଣିନାହାନ୍ତି? ଏ ପ୍ରକାର ଯେଉଁ ଆକ୍ଷେପ ପ୍ରତ୍ୟାଗ ରଖୁଛନ୍ତି, ସେ ଆକ୍ଷେପ ପ୍ରତ୍ୟାଗ ରଖିବା ଆଗରୁ କିଛି ତଥ୍ୟ ରଖନ୍ତୁ। ଭୁବନେଶ୍ୱରରେ ଆସି ରାଜନୀତି କରିବା ଭଲ କଥା, କିନ୍ତୁ ଓଡ଼ିଶାର ବିକାଶ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱର କଟକ ବିଷୟରେ ଆଲୋଚନା କରିବା ଆଗରୁ ଟିକେ କୋରାପୁଟରେ ତାଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁଟା ଅଛି, ଯେଉଁଟା ଗତ 9 ବର୍ଷ ଭିତରେ ଅବହେଳାର ଶିକାର ହେଉଛି, ସେବାଇ ବି ଟିକେ ଧ୍ୟାନ ଦିଅନ୍ତୁ। ଶସ୍ତା ରାଜନୀତି ନ ହଉ, ବିକାଶର ବାର୍ତ୍ତା ହଉ, ଏଇ ବିଶେଷ ଏଇ 3ଟି ପଏଣ୍ଟ ସେ କହିଥିଲେ। ଏଇ 3ଟି ପଏଣ୍ଟ ଉପରେ ଆମର ବକ୍ତବ୍ୟ ରଖିଥିଲୁ। ଯଦି କୌଣସି ପ୍ରଶ୍ନ ଥାଏ ପ୍ରଶ୍ନ ପୁଛିବା। ଆଜ୍ଞା ଭ୍ରଷ୍ଟାଚାର ମେ ଆଗେ ଅଗର କୋଇ ହେ ତ ଭାଜପା ହେ। ଏଇ ଗୋଟେ 2 ଦିନ ତଳେ ଆପଣ ସ୍ପଷ୍ଟ ଭାବରେ ଦେଖିଲେ କି ଗୁଜରାଟର ନିର୍ବାଚନ ଯେତେବେଳେ ଆସିଲା, ଭାରତୀୟ ଜନତା ପାର୍ଟି କି ପ୍ରକାର ଭାବରେ ବିରୋଧୀ ଦଳର ଲୋକଙ୍କୁ କିଣାବିକା କରୁଛି। ଆଜ୍ଞା ଗତକାଲି 10 ଲକ୍ଷ ଟଙ୍କା ଯେଉଁଟା ଗୋଟିଏ ଦିଆଯାଇଥିଲା ଡିଲ୍ରେ ପଟିଦାରର ଜଣେ ଗୋଟେ ନେତାଙ୍କୁ ଗୁଜରାଟରେ, କେମିତି ଆସିକି ଏକ୍ସପୋଜ୍ କଲେ ଭାରତୀୟ ଜନତା ପାର୍ଟିକୁ? ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ଭୟଭୀତ କି ସେ ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କଲେଣି ଗୁଜରାଟର, 4-4 ଥର 5-5 ଥର ଯାଉଛନ୍ତି ଗୁଜରାଟକୁ। କାହିଁକି ଯାଉଛନ୍ତି? ଡରି ଯାଇଛନ୍ତି କି ଗୁଜରାଟ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି? ଜଣେ ପ୍ରଧାନମନ୍ତ୍ରୀ ଯାଇକିରି ସେଇଠି ଶିଳାନ୍ୟାସ କରୁଛନ୍ତି ୱାଟର ସପ୍ଲାଏର,
ଯେତେବେଳେ ସିଏ ଯାଇକି ଶିଳାନ୍ୟାସ କରିବେ ୱାଟର ସପ୍ଲାଏର, ସେତେବେଳେ ଆଜ୍ଞା କେହି ପ୍ରଶ୍ନ କରୁନାହାନ୍ତି। ଯେତେବେଳେ ନବୀନ ୱାଟର ସପ୍ଲାଏର ଏଇଠି ଶିଳାନ୍ୟାସ କରିବେ, କହିବେ ବିକାଶ ହେଇନି। ତାମାନେ କ'ଣ ଧରିଦବା କି ବରୋଦାରେ ଆଜି ପର୍ଯ୍ୟନ୍ତ ବିକାଶ ହେଇନି, ଗୁଜରାତରେ ଆଜି ପର୍ଯ୍ୟନ୍ତ ବିକାଶ ହେଇନାହିଁ, ଯେ ଆଜି 600 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଗଲେ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ଯେଉଁମାନେ କରପ୍ସନ୍ କଥା କହୁଛନ୍ତି ସେମାନେ ଏକା କରପ୍ସନ୍ରେ ଉବୁଟୁବୁ ଅଛନ୍ତି। ଯେଉଁମାନେ କରପ୍ସନ୍ର କଥା କହୁଛନ୍ତି ସେମାନେ ଗୋଟିଏ ଜିନିଷ ବୁଝିବା ଦରକାର କି ଯେଉଁ ପ୍ରକାର ଭାବରେ ଗୁଜରାଟରେ କିଣା ବିକାର ରାଜନୀତି କରୁଛନ୍ତି, କାହାକୁ ଆଣୁଛନ୍ତି କୋଟି ଟଙ୍କା ଦବୁ ବୋଲି, ଏଇ ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି ନରେନ୍ଦ୍ର ପଟେଲ ପଟିଦାର ଅନାମିତ ଆନ୍ଦୋଳନ ସମିତି ପାସ୍ର କ'ଣ କହିଛନ୍ତି ସିଏ କି ଆଜ୍ଞା ମୋତେ କୁହାଗଲା କି ଗୁଜରାଟରେ 10 କୋଟି ଟଙ୍କା ମୋତେ ମିଳିବ ଏବଂ 10 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ ଦିଆଗଲା। ସେଇ 10 ଲକ୍ଷ ଟଙ୍କା ଆଜ୍ଞା ଗଣମାଧ୍ୟମ ସାମ୍ନାରେ ଗତକାଲି ସେ ଉଚ୍ଚ ଉନ୍ମୋଚନ କରିଛନ୍ତି। ଏଇଠି କରପ୍ସନ୍ କିଏ କରୁଛି ଟିକେ ସେ ପ୍ରକାଶ ଜାଭଡେକର ଭୁବନେଶ୍ୱର ଚାରିଆଡ଼େ ପଚାରୁନାହାନ୍ତି ଆଜ୍ଞା 10 ଲକ୍ଷ ଟଙ୍କା ଆପଣଙ୍କ ପାଖରେ କୋଉଠୁ ଆସିଲା, କୋଟିଏ ଟଙ୍କା ଆପଣ ଏମିତି କ'ଣ ଲୋକମାନଙ୍କୁ ସାଧାରଣରେ ଦେଇଦିଅନ୍ତି, ନା ବିରୋଧୀ ଦଳକୁ କିଣିବା ପାଇଁ କେତେ କୋଟି ଟଙ୍କା ଆପଣ ରଖିଛନ୍ତି ଟିକେ ସ୍ପଷ୍ଟ କରନ୍ତୁ। କରପ୍ସନ୍ର ଦୁହାଇ ଦେଉଥିବା ଭାରତୀୟ ଜନତା ପାର୍ଟି ଏଇଟା ଭାରତୀୟ ଯାତ୍ରା ପାର୍ଟି। ଆଜ୍ଞା କଥା ହଉଛି ଯେତେବେଳେ ଚୋରଙ୍କର ଚୋରି ଧରା ପଡ଼େ ସେ କୁହନ୍ତୁ ଆଜ୍ଞା ଆମେ ଚୋରି କରିନୁ, ଯେତେବେଳେ ବିରୋଧୀ ଦଳର କୌଣସି ଗୋଟେ ଲୋକ ନିଜେ ହାତରେ ଆଣି କହିବ କି ଆଜ୍ଞା ଏ ପ୍ରକାର ଜିନିଷ କରାଯାଇଥିଲା ଏବଂ ସେ ନିଜେ ମଧ୍ୟ ବିଜେପିରେ ଜଏନ୍ କରିଥିଲେ, ଏଇଟା ପ୍ରାମାଣିକ ତଥ୍ୟ, ସେଇଟାକୁ ଆଜ୍ଞା ଶ୍ରୀ ଜାଭଡେକର ମନା କରିଦେଉଛନ୍ତି। ସେମାନେ ଚୋରି କଲେ ଚୋରି, ଅନ୍ୟ ଜଣେ ଭଲ କଲେ ବି ସେ ହେଲା ଚୋର, ଏଇଟା ହେଲା ଭାରତୀୟ ଜନତା ପାର୍ଟିର।